ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ପୁଣି ବଢ଼ିଆ ବଢ଼ିଆ ରୋଷେଇ ଦୁଇଟା ନେଇକି ଆସିଯାଇଛୁ। ତ ଦେଖନ୍ତୁ, ଆଜି ରୋଷେଇ ପାଇଁ ନେଇକି ଆସିଛୁ ଚିଙ୍ଗୁଡ଼ି, ଟିକେ ବଡ଼ ସାଇଜ୍ର ଅଛି, ଆଉ ତା ସହିତ ପଇଡ଼। ଆଜି ଚିଙ୍ଗୁଡ଼ି ପଇଡ଼ ଦେଇକି ରୋଷେଇଟି ଆମେ ବନେଇବୁ। ଆପଣମାନେ ଦେଖିବେ, ଆପଣଙ୍କୁ କେମିତି ଲାଗିଲା ଆମ ରୋଷେଇ ନିହାତି ଜଣେଇବେ। ତ ଦେଖନ୍ତୁ ଚିଙ୍ଗୁଡ଼ି ଗୁଡ଼ିକ କେମିତି ହେଇଛି। ଦେଖନ୍ତୁ ଚିଙ୍ଗୁଡ଼ିର ସାଇଜ୍ଟି କେମିତି ହେଇଛି। ଚିଙ୍ଗୁଡ଼ିର ପୁରା ସତେଜ ଅଛି ଚିଙ୍ଗୁଡ଼ିଟି, ପୁରା ଟାଣ ମଧ୍ୟ ଦେଖନ୍ତୁ ଅଛି, କେତେ ବଢ଼ିଆ ଅଛି ଚିଙ୍ଗୁଡ଼ିଟି। ଏତିକି ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇକି ଆଜି ଆମେ ଆସିଛୁ ପଇଡ଼ ଚିଙ୍ଗୁଡ଼ି ବନେଇବା ପାଇଁ। ମୁଁ ଏବେ ଚିଙ୍ଗୁଡ଼ିଟି ସଫା କରିନେବି ଆଉ ରିଙ୍କି ପରିବା କାଟି ନେବ। ଦୁଇ ଜଣ ଯାକ ମିଶିକି କରିଦେବୁ, ଜଲ୍ଦି ଜଲ୍ଦି ଯେମିତି ରୋଷେଇଟି ହେବ। ତତେ କେମିତି ଲାଗୁଛି ରୋଷେଇ, କ'ଣ ହେବ? ବଢ଼ିଆ ହେବ। ଚିଙ୍ଗୁଡ଼ି ପୁରା ଫ୍ରେଶ୍ ଅଛି ନା, ଛାଡ଼ି ଯାଉଛି। ଭଲ ଭାବରେ ଖୋଳପା ଛାଡ଼ି ଯାଉଛି ତାର। ଦେଖନ୍ତୁ ଚିଙ୍ଗୁଡ଼ି ଟିକେ ଆମେ ଏମିତି ତାର ଖୋଳପା ଛଡ଼େଇ ନେବା। ତା ଦେହରେ ଯେଉଁ ଖୋଳପାଟା ଅଛି ତାର, କେତେ ବଡ଼ ବଡ଼ ନିଶ ଦେଖନ୍ତୁ, କେତେ ବଡ଼ ବଡ଼ ନିଶ। ଏବେ ତାର ଖୋଳପାଟି ଏମିତି ଭଲ ଭାବରେ ଛଡ଼େଇ ନେବା, କାରଣ ଆର ଖୋଳପାଟି ମୋଟା, ଖାଇବା ପାଇଁ ଜମାରୁ ବି ଭଲ ଲାଗିବନି। ଖୋଳପାଟି ଛଡ଼େଇ ନେଲି। ଏବେ ମୁଣ୍ଡ ଟିକେ ଏମିତି କରିକି ଛଡ଼େଇ ନେବା। ତାପରେ ଏଇଠି ଦେଖନ୍ତୁ ତା ଗୋଡ଼ଟା ଅଛି, ଏମିତି ଭିଡ଼ି ଦେଲେ ଏଇଟା ପୁରା ଏଇଠି ଭଲ ଭାବରେ ଛାଡ଼ିଯିବ। ତ ଦେଖନ୍ତୁ ଚିଙ୍ଗୁଡ଼ି ଟିକେ ଏମିତି ବାଛି ନେଲି, ତାର ଲାଞ୍ଜଟି ରଖିନେଲି, କାରଣ ଲାଞ୍ଜଟି ରହିଲେ ଦେଖିବା ପାଇଁ ଟିକେ ସୁନ୍ଦର ଲାଗିବ, ଆଉ ଖାଇବା ପାଇଁ ମଧ୍ୟ ଟିକେ ଚିଙ୍ଗୁଡ଼ିଟି ଭଲ ଲାଗିବ, ତରକାରୀଟି ଦେଖିବା ପାଇଁ ସୁନ୍ଦର ଲାଗିବ। ଏତେ ବଡ଼ ବଡ଼ ଚିଙ୍ଗୁଡ଼ି, ତାର ଖୋଳପା ଛଡ଼େଇବା ପାଇଁ ଭଲ ଲାଗୁଛି, ମାନେ ଭଲସେ ଛାଡ଼ି ଯାଉଛି। ଛାଡ଼ି ଯାଉଛି ପୁରା ଜଲ୍ଦି ଜଲ୍ଦି ଛାଡ଼ିଯିବ, ଜଲ୍ଦି ଜଲ୍ଦି ଛାଡ଼ି ଯାଉଛି। ପିଆଜ କଟା ସରିଗଲା? ସରିନି, ଚାଲିଛି ପିଆଜ କଟା। ଅଦା ରସୁଣକୁ ଏବେ ଆମେ ଭଲ ଭାବରେ ବାଟି ନେବା। ମୋର ସରିଲା ରିଙ୍କି, ତୋର? ଆଉ ଖାଲି କାଜୁଟା ରହିଲା। ଆଉ ଅଦା ରସୁଣ ଅଧା ହେଇଗଲାଣି। ହଁ, ମୋର ସରିଲା ଚିଙ୍ଗୁଡ଼ି ବଛା, ଆଉ ଗୋଟେ ଚିଙ୍ଗୁଡ଼ି ରହିଲା, ଏଇଟାରେ ଶେଷ। ଜଲ୍ଦି ଜଲ୍ଦି ବାଟିଦେ। ଦେଖନ୍ତୁ ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ସଫା କରି ନେଇଛି। ଏବେ ଯିବା ଧୋଇକି ନେଇ ଆସିବା, ତାପରେ ରୋଷେଇଟି ଆରମ୍ଭ କରିବା। ଅଦା ରସୁଣ ବଟାଟି ଆମର ହୋଇଗଲାଣି। ଏବେ ଆମେ କାଜୁକୁ ଭଲ ଭାବରେ ବାଟି ନେବା। ଗୋଟା ପଇଡ଼ ତରକାରୀ କରିବା ପାଇଁ ଆମେ ନେଇଛୁ ଦୁଇଟି ଗୋଟା ପଇଡ଼, ଚିଙ୍ଗୁଡ଼ି, କଟା ପିଆଜ, ଚଟଣି ପତ୍ର, ଅଟା, କଟା ଟମାଟୋ, ଅଦା ରସୁଣ ବଟା, ଲୁଣ, ଲଙ୍କା ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, ଗୋଟା କୋଲା ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, କସ୍ତୁରୀ ମେଥି ପତ୍ର। ଗୋଟା ମସଲାରେ ନେଇଛୁ ଆମେ ଡାଳଚିନି, ତେଜପତ୍ର, ହଳଦୀ ଗୁଣ୍ଡ, ଆଉ ଇଏ ହେଲା ଆମର କାଜୁ ବଟା। ତ ଏଇ ସାମଗ୍ରୀକି ନେଇକି ଆମେ ବନେଇବା ଗୋଟା ପଇଡ଼ ଚିଙ୍ଗୁଡ଼ି ତରକାରୀ। ଏଇ ଚିଙ୍ଗୁଡ଼ିରେ ଆମେ ଦୁଇଟି ଯାକ ରୋଷେଇ ବନେଇବା। ଏବେ ଚିଙ୍ଗୁଡ଼ି ଟିକେ ଭଲ ଭାବେ ଗୋଳେଇ ନେବା, ସେଥିପାଇଁ ଆମେ ନେଇଯିବା ଏଥିରୁ ଅଧା ଚିଙ୍ଗୁଡ଼ି ପ୍ରଥମ ରୋଷେଇଟି ପାଇଁ। ଏତିକି ଚିଙ୍ଗୁଡ଼ି ହେଇଯିବ ପ୍ରଥମ ରୋଷେଇ ପାଇଁ, କ'ଣ କହୁଛୁ? ଏବେ ସେଥିରେ ଆମେ ଦେଇଦେବା କଟା ପିଆଜ, କସ୍ତୁରୀ ମେଥି ପତ୍ର, ଗୋଟା କୋଲା ରସୁଣ, କଞ୍ଚା ଲଙ୍କା ଚିରା, କଟା ଟମାଟୋ, ଅଦା ରସୁଣ ବଟା, କାଜୁ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, ଗୋଟା ମସଲା, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଟିକେ ଭଲ ଭାବରେ ଗୋଳେଇ ନେଲି। ଏବେ ସେକେଣ୍ଡ ରୋଷେଇ ପାଇଁ ଯେଉଁ ଚିଙ୍ଗୁଡ଼ି ଅଛି, ତା ଦେହରେ ଆମେ କିଛି ଲୁଣ ହଳଦୀ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ପଇଡ଼ ଟିକି ଏମିତି କଣା କରିକି କାଟି ନେଇଛୁ। ଏବେ ତା ଦେହରେ ସବୁ ଚିଙ୍ଗୁଡ଼ି ଆଉ ମସଲାକୁ ଦେଇଦେବା। ଭଲରେ ଭର୍ତ୍ତି କରିଦେ। ପଣସ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମସଲାଟା ବଢ଼ିଆ ଲାଗିବ। ଗୋଟା ରସୁଣ ବି ଗୋଟା ପଡ଼ିଛି। ରସୁଣ ଦେଖିବା କ'ଣ ପଡ଼ିଛି, ଲାଗୁଛି ଟେଷ୍ଟ ତରକାରୀଟା। ଲାଗିବ। ଭଲ ଲାଗୁଛି କି କ'ଣ। କେତେ ଧରିବ ତା ଭିତରେ, ବଡ଼ ପଇଡ଼ଟା। ଏବେ ଶିଳ ଧୁଆ ପାଣି କିଛି ସେଇ ପଇଡ଼ରେ ଦେଇଦେବା। ଏଇ ପଇଡ଼ଟାରେ ମଧ୍ୟ କିଛି ଦେଇଦେବା। ତାକୁ ଭଲରେ ଘାଣ୍ଟି ନେବା। ହଁ, ହେଲା ନା? ଏବେ ପଇଡ଼ଟିରେ ଢାଙ୍କୁଣୀ ଟିକେ ଦେଇଦେବା। ଏଇଟା କାଟି ଦେଇଥିଲେ ଭଲ ହେଇଥାନ୍ତା ନା? ହଁ, ଥାଉ, ସେ ପୋଡ଼ିଯିବ ନିଆଁରେ। ଦେଖନ୍ତୁ, ଅଟା ଗୁଡ଼ିକ ଏମିତି ଚକଡ଼ି ନେଇଛୁ। ଏବେ ତାକୁ ଅଧା ଅଧା କରିକି ଦୁଇଟା ଯାକ ପଇଡ଼ରେ ଦେଇଦେବା। ତାକୁ ଭଲରେ ଏମିତି ଲମ୍ବା କରିଦେ। ହଁ, ଲମ୍ବା କରିଦେଇ ତାକୁ ଦେଇଦେଲେ ସେ ହେଇଯିବ। ଦେଖନ୍ତୁ, ଏମିତି କରିକି ପଇଡ଼ ଚାରିକରେ ଅଟା ଟିକେ ଦେଇଦେବା। ହେଲା? ହଁ, ହେଇଗଲା। ହାତରେ ତାକୁ ଭଲରେ ଦାବି ଦେ, ଯେମିତି ବାମ୍ଫ ବାହାରିବନି। ତାକୁ ଏମିତି ଟିପ ସାହାଯ୍ୟରେ ଭଲରେ ଦାବିକି ଦେଇଦେବା, ଯେମିତି ଦୁଇ ସାଇଡ଼ରୁ ବାମ୍ଫ ନ ବାହାରେ ଆଉ ପଇଡ଼ ଭିତରେ ଚିଙ୍ଗୁଡ଼ିଟି ଭଲ ଭାବରେ ସିଝିଯିବ। ଏବେ ଏଇ ପଇଡ଼ ପୋଡ଼ିବା ପାଇଁକି ଗୋଟେ ଚୁଲିଟିଏ ପ୍ରସ୍ତୁତ କରିବା। ଏଠି ଗୋଟେ ଇଟା ଦେଇଦେବା। ଦେଲୁ। ଆଉ ଗୋଟେ ଇଟା ଦରକାର ହବ ନା? ନା, ନାଇଁ, ଆଉ ଗୋଟେ ଇଟା ୟା ପରେ। ଆଉ ଗୋଟେ ଇଟା ହେଲେ ଏପଟକୁ ହବ, ଏଠିକି ଦରକାର। ଚୁଲିଟି ଏବେ ବନେଇ ନେଲି। ଏମିତି ଲମ୍ବାରେ ବନେଇ ନେଇଛି। ଏପଟେ ତାର ଜାଳ ଦେବାକୁ ରଖିଲି ଜାଗା। ଏବେ ତା ଦେହରେ କିଛି ବାଲି ଦେଇଦେବା। ବାଲି ଦେଇଦେଲେ ଇଟାଟା ଜାବି ହେଇକି ରହିବ। ନିଆଁଟା ବି ଭଲରେ ପଡ଼ିବ ବାଲିଟା କାଟିଗଲେ। ଏବେ ତା ଦେହରେ କାଠକୁ ଦେଇଦେବା। ମୁଁ ଦେଇଦେଉଛି କାଠ। ହଁ। ତାପରେ ପଇଡ଼ ଦେବା। ଚୁଲିଟି ଏବେ ଲଗାଇ ନେଲୁ। ହଲୁନି ତ। ଭଲ। ଏବେ ପଇଡ଼ ଟିକେ ଆ ଦେହରେ ଦେଇଦେବା। ତାତିଯିବ ତ। ଜଳିଯାଉ ଟିକେ। ଟିକେ ଲାଗିଯାଉ। ପ୍ରଥମ ପଇଡ଼ ଟିକେ ଏବେ ଚୁଲି ଭିତରେ ଦେଇ ଦେଇଛୁ। ଏବେ ସେକେଣ୍ଡ ଟିକେ ଏମିତି ରଖିନେବା। ଦେଖନ୍ତୁ, ଭଲ ଭାବରେ ଦୁଇଟି ଯାକ ପଇଡ଼କୁ ଦେଇଦେଲୁ। ଏବେ ତାକୁ ଭଲ ଭାବରେ ଜାଳିକି ଭଲ ଭାବରେ ସିଝିବା ପାଇଁ ଚିଙ୍ଗୁଡ଼ିକି ଛାଡ଼ିଦେବା। ତୁ ଏଇଠି ବସିକି ଚୁଲି ଜାଳେ, ମୁଁ ସେକେଣ୍ଡ ରୋଷେଇଟା କରିଦେଉଛି। କ'ଣ କହୁଛୁ? ଏବେ ସେକେଣ୍ଡ ରୋଷେଇଟି ଆମେ ବନେଇବା। ତ ସେକେଣ୍ଡ ରୋଷେଇ ପାଇଁ ଏତିକି ଚିଙ୍ଗୁଡ଼ି ନେଇଯାଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା ମସଲା ଦେଇକି। ଚଟଣି ମଞ୍ଜି ଗୁଣ୍ଡ, ହଳଦୀ ଗୁଣ୍ଡ ଅଳ୍ପ ଦେଇଥିଲେ, ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଆଉ ଅଳ୍ପ ଲୁଣ ନେଇଯିବା। ହାଲକା ଲଙ୍କା ଗୁଣ୍ଡ, ଚଟଣି ପତ୍ର, ଫାଳେ ଲେମ୍ବୁ ଏବେ ସେଥିରେ ଚିପୁଡ଼ି ନେବା। ଅଦା ରସୁଣ ବଟା ଆକୁ ଦେଇକି ଭଲ ଭାବରେ ଚିଙ୍ଗୁଡ଼ି ଟିକେ ଗୋଳେଇ ନେବା। ଦେଖନ୍ତୁ, ତାକୁ ଏମିତି ମକଚିକି ଭଲ ଭାବରେ ଗୋଳେଇ ନେଲି, ଯେମିତି ମସଲାଟା ଚିଙ୍ଗୁଡ଼ିର ସବୁଆଡ଼େ ଲାଗିଯିବ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଟିକେ ଭଲ ଭାବରେ ଗୋଳେଇ ନେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଗୋଟେ ଚିଙ୍ଗୁଡ଼ିକି ଏମିତି କରିକି ଦେଇଦେବା। ବଢ଼ିଆ ବାସ୍ନାଟେ ଆସିଲାଣି ତାର ଚିଙ୍ଗୁଡ଼ିର। ଏବେ ତାକୁ ଦୁଇ ପଟ ଯାକ ଲାଲ କରିକି ଭାଜିବା। ଚିଙ୍ଗୁଡ଼ିର ଗୋଟେ ପଟ ହେଇଗଲାଣି। ଏବେ ତାକୁ ଏମିତି ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଲାଲ ହେଇକି ପାଚିଗଲା ଗୋଟେ ପଟ। ତାର ଆର ପଟ ଟିକେ ମଧ୍ୟ ଏମିତି ଲାଲ କରିକି ପଚେଇ ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଭଜାଟି ଲାଲ ହେଇକି ପାଚିଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଚିଙ୍ଗୁଡ଼ିଟା ବହୁତ ସୁନ୍ଦର ବାସ୍ନା ଆସୁଛି। ଦେଖନ୍ତୁ, ଚିଙ୍ଗୁଡ଼ି ଭଜାଟିକ ହେଇଯାଇଛି। ଏବେ ସେମିତି କରିକି ସବୁ ଚିଙ୍ଗୁଡ଼ି ଗୁଡ଼ିକ ଭାଜି ନେବା। ଦିଦି। ଆଜ୍ଞା। ଚିଙ୍ଗୁଡ଼ି ଭଜା ବାସ୍ନା ତତେ କେମିତି ଲାଗୁଛି? ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ତା ଅଳ୍ପ ସମୟ ପରେ ହେଇଯିବ ଆଉ ପଇଡ଼ ଚିଙ୍ଗୁଡ଼ି ତରକାରୀ ଆଉ। ହଉ, ଭଲରେ ଜାଳେ। ହଁ। ଦେଖନ୍ତୁ, ସବୁ ଚିଙ୍ଗୁଡ଼ି ଭଜା ଗୁଡ଼ିକ ହେଇଯାଇଛି। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଗୁଡ଼ିକ ଆମର କେମିତି ଦେଖାଯାଉଛି। ପଇଡ଼ଟି ହେଇଗଲାଣି। ଏବେ ତାକୁ କାଢ଼ିବା, ଦେଖିବା କ'ଣ ହେଇଛି ତା ଭିତରେ। ଏଇଟା କାଲି ସେଇଟା ଗଳି ପଡ଼ିବନି ଆଉ? ନା ନା, ଗଳିବନି। ବାପରେ! ପାଟିଛି ପୁରା। ପାଣି ବାହାରିଲାଣି ତାର। ପାଣି ବାହାରିଲାଣି, ହଁ। ସିଝି ଯାଇଛି ପଇଡ଼ଟି ବଢ଼ିଆ ଭାବରେ। ଦେଲୁ ଦେଲୁ, କାଗଜଟା ଦେଲୁ ଟିପଠିକି, କାଟି ଯାଉଛି। ତାର କେମିତି ଗୋଟେ ବାସ୍ନା ଆସୁଛି ନା? ହଁ, ବଢ଼ିଆ। ମାନେ ପଇଡ଼ ସିଝିଲା ଭଳିଆ ବାସ୍ନା ଆସୁଛି। ଚିଙ୍ଗୁଡ଼ିର ବାସ୍ନା ଆସୁନି, କିନ୍ତୁ ପଇଡ଼ ସିଝାର ବାସ୍ନାଟା ଆସୁଛି। ତା ଅଟାଟାକୁ ଦେଖନ୍ତୁ, ଏମିତି ଛଡ଼େଇ ନେବା। ବଢ଼ିଆ ଭାବରେ ସିଝି ଯାଇଛି। ବୋହିଲାଣି ଏପଟୁ। ବାହାରି ପଡ଼ିଲାଣି। ହଁ, ତରକାରୀଟା। ଏବେ କାଢ଼ିକି ଦେଖିବା କ'ଣ ହେଇଛି ତାର କଭରଟା। ତାତି ଯାଉଛି। ଦେଖି ଦେଲୁ ଚାମଚ, ଦେଖିବା କ'ଣ ହେଇଛି। ଚିଙ୍ଗୁଡ଼ିଟା ପୁରା ସିଝି ଯାଇଛି। ବାସ୍ନାଟା ଗୋଟେ କେମିତି ସିଝା ସିଝା ଆସୁଛି ନା? ହଁ, ମସଲା ସହ ପୁରା ସିଝି ଯାଇଛି। ଦେଖନ୍ତୁ, ଚିଙ୍ଗୁଡ଼ିଟା କେମିତି ହେଇଛି। ବଢ଼ିଆ ଭାବରେ ସିଝି ଯାଇଛି ଚିଙ୍ଗୁଡ଼ିଟି। ତାକୁ ଢାଳିଦେବା। ଚାମଚଟା। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀଟି କେମିତି ହେଇଯାଇଛି। ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଆଉ ନଡ଼ିଆରେ ଦେଖନ୍ତୁ, କେତିକି ନାଳି ନଡ଼ିଆ ହେଇଥିଲା, ସେଗୁଡ଼ା ମଧ୍ୟ କାଢ଼ି ଦେଇଛୁ। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି। ପଇଡ଼ରେ ସିଝା ଚିଙ୍ଗୁଡ଼ି ଖାଇ କହ କେମିତି ଲାଗୁଛି। ଦେଖ, ଏଇଟା ପଇଡ଼। ଚାଖିଲୁ, କେମିତି ଲାଗୁଛି? ପୁରା ପଇଡ଼ ପଇଡ଼ ହିଁ ହେଇଛି ତରକାରୀଟା। ରାମ, ଚିଙ୍ଗୁଡ଼ି ତରକାରୀ, ରସୁଣ ପଡ଼ିଛି, ଗୋଟା ରସୁଣ। ଚାଖ, ତୁମକୁ କ'ଣ ଲାଗୁଛି? ଚିଙ୍ଗୁଡ଼ି ଭଜା। ମସଲା ଦିଆ ଚିଙ୍ଗୁଡ଼ି। ବହୁତ ବଢ଼ିଆ ହେଇଛି। ଟେଷ୍ଟ କେମିତି ଲାଗୁଛି? ଟେଷ୍ଟ ବେଷ୍ଟ ଅଛି। ଏଇଟା ନାଳିଟା ପଇଡ଼ର। ବଢ଼ିଆ ଲାଗୁଛି। ଚିଙ୍ଗୁଡ଼ି ଭଜା ଚାଖିଲ, କେମିତି ଲାଗୁଛି? ଭଜାଟା ଏକଦମ ବେଷ୍ଟ ହେଇଛି। ଚିଙ୍ଗୁଡ଼ି ଭଜାଟା? ତରକାରୀ ବଢ଼ିଆ ହେଇଛି। ଚିଙ୍ଗୁଡ଼ି ବଢ଼ିଆ ବି, ଭଜା ବି ବହୁତ ବଢ଼ିଆ ଲାଗୁଛି। ରସୁଣ ପଡ଼ିଛି, ଗୋଟା ରସୁଣ। ରାମ, ଖାଅ। ହେଇଛି। ତାତିଛି। ଗୋଟା ରସୁଣ। ବହୁତ ବଢ଼ିଆ ଲାଗୁଛି। ଚିଙ୍ଗୁଡ଼ି ମାଛଟା ବି ଖଟା ଖଟା ଲାଗୁଛି ବି, ବହୁତ ବଢ଼ିଆ ଲାଗୁଛି। ଲେମ୍ବୁ ପଡ଼ିଛି। କେମିତି ଲାଗୁଛି ରିଙ୍କି ତତେ? ଦୁଇଟାକ ରୋଷେଇ ହେଇଛି, ବହୁତ ବଢ଼ିଆ ହେଇଛି। ଯୋଉ ପଇଡ଼ ରୋଷେଇ ହେଇଛି, ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗୁଛି ପଇଡ଼ର। ଆଉ ଭଜାଟା? ମସଲା ଦିଆ ଚିଙ୍ଗୁଡ଼ିଟା ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଆମର ଆଜିର ଦୁଇଟି ଯାକ ରୋଷେଇ ଏକଦମ ବଢ଼ିଆ ହେଇଛି। ଯଦି ଆପଣମାନେ ଓଡ଼ିଆ ବୋହୂ ବେବି କିଚେନକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଚ୍ୟାନେଲଟିକି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଆମ ରୋଷେଇ କେମିତି ଲାଗୁଛି, ନିହାତି ଜଣାନ୍ତୁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ।